ମା ରାନୁ, କୁଆଡ଼େ ଗଲୁ? ଆସ, ମୋତେ ଟିକେ ଖାଇବାକୁ ଦବୁ? ହଁ ମା, ଯାଉଛି। ତାପରେ ରାନୁ ତା ଶାଶୁ ବୁଢ଼ୀକୁ ଖାଇବାକୁ ଦିଏ। ଲକ୍ଷ୍ମୀପୁର ଜଙ୍ଗଲରେ ରାନୁ ଚଢ଼େଇ ଓ ତା ଶାଶୁ ଶୁକୁଟି ସାଙ୍ଗ ହୋଇ ରହୁଥିଲେ। ଶୁକୁଟି ବୁଢ଼ୀ ପୁଅ ଦୂର ରାଇଜକୁ ବଣିଜ କରିବାକୁ ଯାଇଥାଏ। ଇଆଡ଼େ ଘରର ସବୁ ଦାୟିତ୍ୱ ରାନୁ ଚଢ଼େଇ ଉପରେ ଥାଏ। କାରଣ ରାନୁର ଶାଶୁଙ୍କ ବୟସ ବହୁତ ଅଧିକ ଥାଏ। ଆରେ, ଏଥର ତ ମରୁଡ଼ି ପଡ଼ିଯିବାରୁ କ୍ଷେତର ସବୁ ପରିବା ନଷ୍ଟ ହୋଇଗଲା। ଇଆଡ଼େ ରାମୁ ଚଢ଼େଇ ଘରର ସବୁ ଦାୟିତ୍ୱ ମୋ ଉପରେ ଛାଡ଼ି ଦେଇ ଚାଲିଗଲେ। ମୁଁ ଏବେ କୋଉଠୁ କ'ଣ ଆଣିବି ଯେ ମୋ ବୁଢ଼ୀ ଶାଶୁକୁ ଖାଇବାକୁ ଦେବି? ଏମିତି ମନ ଦୁଃଖରେ ରାନୁ ଚଢ଼େଇ ଗୁଣୁ ଗୁଣୁ ହୋଇ କହୁଥାଏ। ହଠାତ୍ ରାନୁର ନଜର ସେଠି ପଡ଼ିଥିବା ଗୋଟେ ଅଣ୍ଡା ଉପରେ ପଡ଼େ। ରାନୁ ସେ ଅଣ୍ଡା ପାଖକୁ ଗଲାବେଳକୁ ହଠାତ୍ ସେ ଅଣ୍ଡାଟି ଗୋଟିଏ ବିରାଟକାୟ ଅଣ୍ଡାରେ ପରିଣତ ହୋଇଗଲା। ଆରେ, ଇଏ କି ଅଦ୍ଭୁତ କଥା! ଏତେ ଛୋଟ ଅଣ୍ଡା କେମିତି ଏକ ବିରାଟ ବଡ଼ ଅଣ୍ଡାରେ ପରିଣତ ହୋଇଗଲା? ଏତେ ବଡ଼ ଅଣ୍ଡା ମୁଁ କେବେ ବି ଦେଖିନି। ସେହି ସମୟରେ ଅଣ୍ଡାରୁ ଆବାଜ ଆସେ, ଆରେ ଚଢ଼େଇ, ତୁ ବହୁତ କଷ୍ଟରେ ଅଛୁ। ମୁଁ ତୋତେ ସାହାଯ୍ୟ କରିବାକୁ ଚାହୁଁଛି, କାରଣ ମୁଁ ଗୋଟେ ଯାଦୁର ଅଣ୍ଡା। ଚଢ଼େଇ, ମୋ ଅଣ୍ଡା ଭିତରେ କିଛି ସୁନା ଟଙ୍କା, କିଛି ରୂପା ଟଙ୍କା ଆଉ କିଛି ପାଚିଲା କଖାରୁ ମଞ୍ଜି ଅଛି। ତୁ କହ, ତୋତେ କ'ଣ ଦରକାର? ଚଢ଼େଇଟି ବହୁତ ସଚ୍ଚୋଟ ଥିଲା। ସେହି ସମୟରେ ଅଣ୍ଡା ଭିତରୁ କିଛି ସୁନା ଟଙ୍କା, ରୂପା ଟଙ୍କା ଆଉ କିଛି କଖାରୁ ମଞ୍ଜି ବାହାରିଲା। ରାନୁ ଚଢ଼େଇ ଖୁସିରେ ଯାଇ ପାଚିଲା କଖାରୁ ମଞ୍ଜିକୁ ଧରି କହିଲା, ଆରେ ଯାଦୁର ବଡ଼ ଅଣ୍ଡା, ମୋର ସୁନା ରୂପାର କାମ ନାହିଁ। ମୁଁ ହେଲି ଗୋଟିଏ ଗରିବ ଚାଷୀ। ଏ ବର୍ଷ ମରୁଡ଼ି ଦ୍ୱାରା ଆମର କ୍ଷେତରେ ପରିବା ସବୁ ନଷ୍ଟ ହୋଇଯାଇଛି। ମୋ ପାଖରେ ଆଉ କିଛି ପରିବା ମଞ୍ଜି ମଧ୍ୟ ନାହିଁ। ମୁଁ ଏ କଖାରୁ ମଞ୍ଜିକୁ ନେଇ ମୁଁ ମୋ କଖାରୁ ଚାଷ କରିବି। ତାପରେ ଚଢ଼େଇ ଯାଦୁର ବଡ଼ ଅଣ୍ଡାକୁ ଧନ୍ୟବାଦ ଦେଇ ମଞ୍ଜି ନେଇ ସେଠାରୁ ଚାଲିଗଲା। କିଛି ସମୟ ପରେ ସେ ବଡ଼ ଅଣ୍ଡାଟି ସଙ୍ଗେ ସଙ୍ଗେ ସେ ଜାଗାରୁ ଅଦୃଶ୍ୟ ହୋଇ ଗୋଟିଏ ପରୀରେ ପରିଣତ ହୋଇଗଲା। ଚଢ଼େଇ, ମୁଁ ତୋ ନିର୍ଲୋଭ ଗୁଣକୁ ଦେଖି ବହୁତ ଖୁସି। ମୁଁ ତୋତେ ଆଶୀର୍ବାଦ କରୁଛି। ତୁ ଯେଉଁ ପାଚିଲା କଖାରୁ ମଞ୍ଜି ନେଇଛୁ, ସେ ଗୋଟିଏ ବହୁତ ବଡ଼ ଆକାରର କଖାରୁରେ ପରିଣତ ହେବ। ଆଉ ତାର ସ୍ୱାଦରେ ଜଙ୍ଗଲର ସବୁ ଚଢ଼େଇ ଆତ୍ମବିଭୋର ହୋଇ ତୋ କଖାରୁକୁ କିଣିବେ। ଏମିତି କହି ପରୀ ସେ ଜାଗାରୁ ଅଦୃଶ୍ୟ ହୋଇଗଲା। ରାନୁ ସେ ମଞ୍ଜି ଗୁଡ଼ିକୁ ଆଣି ତା କ୍ଷେତରେ ପୋତିଦେଲା। ସେ ମଞ୍ଜି ପୋତିବା କ୍ଷଣି ସେ ଜାଗାରେ ବହୁତ ବଡ଼ ବଡ଼ କ୍ଷେତସାରା କଖାରୁ ଫଳିବାକୁ ଲାଗିଲା। ଆଉ ରାନୁ ଚଢ଼େଇର କଖାରୁ ଚାଷ ବହୁତ ଭଲରେ ଚାଲିଲା।